ଦିନେ ରାଜୁକୁ ତାର ଜେଜେ ସୁନାର ଚାବିଟିଏ ଦେଇ କହିଲେ, "ଆରେ ରାଜୁ, ଇଏ ହେଉଛି ଆମ ସିନ୍ଦୁକର ଚାବି। ଆଜିଠାରୁ ତୁ ୟାକୁ ଯତ୍ନରେ ରଖିବୁ।" ରାଜୁ ଏହା ଶୁଣି ଖୁସି ହୋଇଗଲା ଏବଂ ନିଜ ପକେଟରେ ଚାବିକୁ ପୂରେଇ ଖେଳିବାକୁ ବାହାରିଗଲା। ଖେଳ ସରିବା ପରେ ସେ ଯେତେବେଳେ ନିଜ ପକେଟରେ ହାତ ପୂରେଇଲା, ସେତେବେଳେ ଚାବି ନଥିଲା। ସେ ବ୍ୟସ୍ତ ହୋଇ ତାର ସାଙ୍ଗ ରାମୁକୁ ପାଖକୁ ଡାକି ଚାବି ଖୋଜିବା ପାଇଁ ଗଲା। ସେ ଯେଉଁ ସବୁ ଜାଗାରେ ଖେଳୁଥିଲା, ସେ ଜାଗାକୁ ଯାଇ ମାଟି ଉପରେ ସେ ସୁନାର ଚାବିଟିକୁ ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ଶେଷରେ ସେ ନିରାଶ ହୋଇ ସେଇ ଖେଳ ପଡ଼ିଆ ଉପରେ ବସିଗଲା। ଦୂରରୁ ତାର ଜେଜେମା ଏସବୁକୁ ଲକ୍ଷ୍ୟ କରୁଥିଲେ। ସେ ପାଖକୁ ଆସି କହିଲେ, "ତୁ ଟିକେ ଆଖି ବନ୍ଦ କରି ଶାନ୍ତ ମନରେ ଭାବ, ଆଜି କେଉଁ କେଉଁ ଜାଗାକୁ ଯାଇଥିଲୁ।" ତାପରେ ରାଜୁ ଗଛ ମୂଳକୁ ଯାଇ ଆଖି ବନ୍ଦ କରି ବସି କିଛି ସମୟ ଭାବିଲା। ତାପରେ ତାର ମନେ ପଡ଼ିଲା, ସେ ଆମ୍ବ ଖାଇବା ପାଇଁ ଗଛକୁ ଚଢ଼ିଥିଲା ଏବଂ ସେ ସାଙ୍ଗେ ସାଙ୍ଗେ ଯାଇ ସେ ଆମ୍ବ ଗଛ ମୂଳରେ ଯେତେବେଳେ ଚାବିକୁ ଖୋଜିଲା, ସେଠାରେ ତାର ସୁନାର ଚାବି ମିଳିଗଲା। ସେ ସାଙ୍ଗେ ସାଙ୍ଗେ ଘରକୁ ଯାଇ ତା ଜେଜେଙ୍କୁ ସେ ଚାବିଟିକୁ ଫେରାଇ ଦେଲା ଏବଂ ସବୁ କଥା କହିଲା। ତାର ଜେଜେ ସବୁ ଶୁଣି କହିଲେ, "ତୁ ଶାନ୍ତ ଚିତ୍ତରେ ଭାବିଲୁ ବୋଲି ହିଁ ଚାବିକୁ ପାଇପାରିଲୁ। ସେଥିପାଇଁ ସବୁ ନିର୍ଣ୍ଣୟ ଶାନ୍ତ ମନରେ ନେବା ଉଚିତ।" ଏମିତି ମଜା ମଜା କାର୍ଟୁନ ଭିଡ଼ିଓ ଦେଖିବା ପାଇଁ ଟିକି ଫୁଲ ଟିକି ହସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।